ଏଠି କ'ଣ କରୁଛୁ? ଡ୍ରେସ୍ ପତ୍ର ସଫା କରୁଛୁ? ହଁ, ମୋ ଡ୍ରେସ୍ ସଫା କରିଦେବୁ? ଆଗେ ତୋ ଡ୍ରେସ୍ ସଫା କରି ପଛେ ମୋ ଡ୍ରେସ୍ ସଫା କରିବୁ। କାହିଁକି? ତୁ ଏଇଠି ଉଠିବୁ ନା ମୁଁ ବାଡ଼ି ଆଣିବି? କି କାମ କରୁଛୁ? ଡ୍ରେସ୍ ସବୁ ଦେଖିବୁ। ଉଠୁ ଉଠୁ, ଆ ଯିବା। ଭଲସେ ହାତ ଧୋ। ପୁଣି କ'ଣ ସେ ଥୋଇକି ଆ। ବାଲ୍ଟି ଧରି ଆସେ। ମୋ ଡାଲି ପଡ଼ିବନି, ତୁ ଆସିଲୁ। ସୁନା ଦେଖିବୁ, ଏନେ ବାଡ଼ି ଆଣିବି।